ପ୍ରଶାସନ ଆସି ପହଞ୍ଚିନି ପହଞ୍ଚିନି ଚୁଡ଼ା 200 ଗ୍ରାମ ଚିନି 50 ଗ୍ରାମ ଗୁଡ଼ 25 ଗ୍ରାମ ମହଣପତି ଡିଆସିଲି ଏମିତି ସବୁ ଦେଇଛନ୍ତି ସେଟା କ'ଣ ପର୍ଯ୍ୟାପ୍ତ ହେଲାନି ସେ ହେଲେ କ'ଣ ଲୋକ ମାନେ ସନ୍ତୁଷ୍ଟ ହେଇଛନ୍ତି କି ତାଦେହରେ ତାଦେହରେ ଲୋକ ସନ୍ତୁଷ୍ଟ ନାହାନ୍ତି ନାହିଁ ଯେତେବେଳେ ପାଣି ପଶୁଛି ଚୁଡ଼ା ଗୁଡ଼ ତ ପହଞ୍ଚିବା କଥା ସେ କିଛି 2 ଦିନ ପରେ ଯାଇକି ଆସି ପହଞ୍ଚିଲା ପରେ କେତେ ଦିନ ପରେ ପହଞ୍ଚିଲା ସେ 2 ଦିନ ପରେ ପହଞ୍ଚିଲା ଆଉ ଆଜ୍ଞା କହୁଛନ୍ତି ସେଇ ଦିନ ଆସି ପହଞ୍ଚିଲା ବୋଲି ନା 2 ଦିନ ପରେ 2 ଦିନ ପରେ ପହଞ୍ଚି ଯାଇଛି ସେ ଲୋକ କମ୍ କମ୍ ଦେଇଛନ୍ତି ଆଉ 200 ଗ୍ରାମ ଚମୁଟା ମୁଣ୍ଡ ପିଛା 200 ଗ୍ରାମ ଚୁଡ଼ା ସେ ଖାଇ ଲୋକ ବଞ୍ଚିବେ ଆଚ୍ଛା ଏହାକୁ 200 ଗ୍ରାମ 50 ଚେନି ଡିଆସିଲି ଗୋଟା ଠିଆ କହିବେ ଘର ପିଛା 200 ନା ମୁଣ୍ଡ ସାର୍ ମୁଁ କହୁଛି କୁହନ୍ତୁ କୁହନ୍ତୁ ଆଜ୍ଞା କୁଜଙ୍ଗ ପଞ୍ଚାୟତରେ 2ଟା ୱାର୍ଡ ଭଣ୍ଡୁଆ 1 ନମ୍ବର 2 ନମ୍ବର ୱାର୍ଡ ପ୍ରଥମେ ବନ୍ୟା ହବା ପୂର୍ବରୁ ଆମେ ଯାଇକି ବିଡିଓଙ୍କୁ ଅଭିଯୋଗ କରୁଛୁ ସାର୍ ପାଣି ହବ ଆମକୁ ଗୋଟେ ଡଙ୍ଗା ଦିଅ ଆଗରୁ ମାନେ ବନ୍ୟା ଆରମ୍ଭ ହବାରୁ ସାର୍ କହିଲେ ଆମକୁ ବିଡିଓ ସାର୍ କହିଲେ କହିଲେ ବ୍ୟସ୍ତ ହବାର ନାହିଁ ଅଧଘଣ୍ଟା ଭିତରେ ତୁମକୁ ଡଙ୍ଗା ଦିଆଯିବ ମାନେ 2 ଦିନ ହେଇଗଲା ଆମକୁ ଡଙ୍ଗା ଦେଇପାରିଲେନି ତେଣୁ ସମ୍ପଦ ବାବୁଙ୍କୁ କହିଲୁ ଆଜ୍ଞା ଆମେ ଯାତାୟାତ କରିପାରୁନୁ ତେଣୁ ଆମକୁ ଡଙ୍ଗା ଦିଅନ୍ତୁ ତୁରନ୍ତ ସେ ନେଇକି ଆମକୁ ଡଙ୍ଗା ସନ୍ଧ୍ୟାବେଳେ ଆମକୁ ଡଙ୍ଗା ଦେଲେ ବିଡିଓ ଦେଇପାରିଲେନି ବିଡିଓ ପ୍ରଶାସନ ସବୁବେଳେ କହୁଛି ଆମେ ମାନେ ସବୁବେଳେ ସଜାଗ ଅଛୁ ତେଣୁ 2 ଦିନ ଧରିକିରି ଆମେ ଯେତେବେଳେ ନିରାଶ ହେଇଗଲୁ ତେଣୁ ସମ୍ପଦ ବାବୁ ଆମକୁ ସରପଞ୍ଚ ଶୁଣିଲନି କିରୋସିନି ଲାଇନ କାଟି ଦିଆଗଲା ଯୋଉ ଜନ୍ତୁ ଜନ୍ତା ସାପ ମାରିଲା ଆମ ଜଣକୁ ମାରିଲା ଆମେ ବହୁ ଦିନ ଆଗରୁ କହିଥିଲେ ବଡ କଥା ହଉଛି ମାନେ ଯାଇକି ଭିଡିଓକୁ କହିଛନ୍ତି ସିଏ କଣ କହିବେ ଆମକୁ ସିଏ କଣ କହିବେ ଆମେ ଯାହା ଅଙ୍ଗେ ନେବେ ମୋ ଘରେ ପାଣି ପଡିଛି ମୋ କାନ୍ଥ ପଡି ଯାଇଛି ଏପର୍ଯ୍ୟନ୍ତ ଇନକ୍ୱାରି ଯାଇନି ଇନକ୍ୱାରି ବି ଯାଇନି ଫସଲରେ ମାଟି ଚଢି ଯାଇଛି ବାଲି ଚଢି ଯାଇଛି ଏପର୍ଯ୍ୟନ୍ତ ବି ସରକାରର ନିଘା ନାହିଁ ଆସିନାହାନ୍ତି କେହି ନା କେହି ନାହାନ୍ତି ଦୁଇଟା କଥା ଦୁଇଟା ଅଭିଯୋଗ କଷ୍ଟରେ ସେ ଡଙ୍ଗାରେ ପକେଇକିରି ଆଣିଲୁ ଯୋଉ ଗୋଟା ରବଡ଼ ବଡ଼ ଗଲା କହିଲା ଆମେ ନବୁ ଆଉ ଆଣିମୁନୁ ଆଉ ଆଣିମୁ ନବୁନୁ ଆମେ ସରପଞ୍ଚକୁ କହିଲୁ ସାର୍ ଇଏ କ'ଣ ନବ ଆଉ ଆଣିବନି ଇଏ ଯେଉଁ ମ୍ୟାଲେରିଆ ଡାଇବେଟିସ୍ ରୋଗ ସେ ଯେଉଁ ଲୋକ ବଇଛି ସେ ଯାଇପାରୁନି ଆସିପାରୁନି ଠିକ୍ ଅଛି ନା ଆମର ମାନେ ବି କହିବେ ଟିକେ ଯେବେ ବନ୍ୟା ହେଲା ସରକାର ଆମର ଗାଈ ଗୋରୁ ଆଉ ପଶୁ ଜନ୍ତୁଙ୍କ ପାଇଁ କିଛି ପାଲ ଖଣ୍ଡେ ବି ଦେଇପାରିଲେ ନାହିଁ ଯୋଉ ବନ୍ୟାରେ ଯୋଉ ଯେତେ ଯୋଡ଼ ବର୍ଷା ହେଲା ଯୋଉ ଲଘୁଚାପର ବର୍ଷା କୌଣସି ସରକାର ଆମକୁ ପାଲ ଖଣ୍ଡେ ଦେଲେ ନାହିଁ ଏବଂ ଗୋ ଖାଦ୍ୟ ପଶୁ ଜନ୍ତୁ ପାଇଁ କିଛି ଖାଦ୍ୟ ଦେଲେ ନାହିଁ ଜଣିକା 100-200 ଗ୍ରାମ ଲେଖା ଚୁଡ଼ା ବାଣ୍ଟିଛନ୍ତି ଘର ପିଛା ସେତିକି କ'ଣ ଯଥେଷ୍ଟ ସରକାର ହେବ ସରକାର ଚୁଡ଼ା ବାଣ୍ଟି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବରବାଦ କରିଦେଉଛନ୍ତି ଏତିକି କ'ଣ ଗୋଟେ ଜିଲ୍ଲା ନ ସେ ପଞ୍ଚାୟତ ଏତେ ଲୋକ 2000-3000 ଲୋକଙ୍କ ପାଇଁ କ'ଣ ଏତିକି ଦାନା ମିଳିଛି ବାସି ଜିନିଷ ସବୁ ଜିନିଷ ଯାଇଛନ୍ତି ଗୋଟେ ଗୋରୁ ଗାଈ ଛଡ଼େ ମାନେ ଲୋକମାନେ ଯେଉଁ ତ ଯାହା ହଇରାଣ ହେଲେ ଗୋରୁ ଗାଈକି ଲଘୁଚାପରେ ବର୍ଷା କଲେ ଓଦାପଟା ହେଲେ ସେମାନେ ଯେଉଁ ହଇରାଣ ହେଇଛନ୍ତି ଆପଣ ଦେଖିବେ ଦିନରେ ରାସ୍ତାରେ ସବୁ ବନ୍ଧା ହେଇଛନ୍ତି ଯେଉଁ ଜନ୍ତୁଜନ୍ତାରେ ଯୋଉ କଷ୍ଟରେ ସେମାନେ ପହଞ୍ଚିଲା ନାହିଁ ନା ଆଜ୍ଞା ପାଲ ଗୋରୁ ଦାନା ବି ଆଜ୍ଞା ପହଞ୍ଚି ନାହିଁ ଟୋଟାଲ ଭାଇ ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି ହଁ ଜଣ ଜଣିକିରି ଜଣ ଜଣିକିରି ମୁଁ କହୁଛି ଆଜ୍ଞା ଆଡ଼େ ଶୁଣନ୍ତୁ ଏ ମାଉସୀକି ଦେଇଛନ୍ତି ମାଉସୀ କହିସାରିଲେ ଆପଣ କହିବେ ମାଉସୀ କୁହ କୁହ ଅଥଳା ପାଣିରେ 3 ଦିନ ପଡିଛି ବନ୍ଧ ଉପରେ କେହି ଉହୁଲିଲା ଟିକେ ମୋ ପୁଅକୁ ନଗାଇ ଦେଇନାହାନ୍ତି ମୋ ଗାଈ ପାଇଁ ସର ବିଡ଼ାଇ ନେବି ବୋଲି ଏଇ ପୁଅ ଆଣିକିରି ମଶୁରୀ ଖଣ୍ଡେ ବେଡସିଟ୍ ଖଣ୍ଡେ କୋଉଠୁ ମାଗିକିରି ଦବାର ମୁଁ ଶୋଇଲି ଏଇ ନୁଗା ଫେନେ ଉପାସ ହେଇ 3 ଦିନ ଉପାସ 3 ଦିନ ଉପାସ ବହୁତ ଭଲ କାମରେ ହୋଇଛି ପୁଅ କୋଉଠୁ ଟିଣା ଖଣ୍ଡେ ଦେଇପାରିଲାନି ନା ରୋଷେଇ ହେଇପାରିଲାନି।